नदी आरे गाँ लीन हेबाकु बसिलाणी एकाधिक गाँ गंगार नदी पालटिछि दुख प्रति वर्ष बर्षा दिन आसिले दुख माड़ी आसे बुड़ी जाए एकर एकर चाष जमी मयूरभंज गोपबंधु नगर ब्लॉक अंतर्गत राणीबंध पंचायत दे प्रवाहित होइछि गंगार नदी बर्षा दिन आसिले नदीर जलस्तर बढ़ी थाए जहाँ को नहीं बढ़ी जाए गाँ लोकों चिंता सबुठारु बड़ कथा हेउछि दिनकु दिन नदी निजर आयतन वृद्धि करने सहित गतिपथ बदल ग्राम आड़ माड़ी आसुछि नदी फल गोपबंधु नगर ब्लॉक अंचल प्रतिथर लगाण वर्षा हेले बन्या परिस्थिति सृष्टि होइथाय एबे नदी गर्भरे पाखापाखी 100 एकर अधिक चाष जमी लीन होइ सारिथवा बेले किछि घर मध्य नदी गर्भरे लीन होइछि नदीकूल पथर पैकिंग करबा पई ग्रामवासी दाबी करथिले बि प्रशासन पक्षरु कोनोसी पदक्षेप निया जाउनी ପାଣି ଅଭାବ ହେଇଯାଉଛୁ ପାଣି ହେଇଯିବା ଫଳରେ ଏଠିକାର ଚାଷ ନଷ୍ଟ କରୁଛୁ ଚାଷ ଜମି ନଷ୍ଟ କରିସାରିଲାଣି ଚାଷ ଜମି 100 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ କରିସାରିଲାଣି ଏଠି ନିହାତି ଭେଡ଼ି ବନ୍ଧ ଗୋଟେ ଦରକାର ତାପରେ ରହିବା ପାଇଁ ଆମକୁ ମାନେ ଛୁଆପିଲାଙ୍କୁ ଧରିକି ଗୋରୁ ଛେଳିକି ରହିବା ପାଇଁ ନିହାତି ଗୋଟେ ଘର ଦରକାର ନଦୀ ଆଜ୍ଞା ନଦୀ ତ ଆମ ଗାଁର ଦୁଃଖ ଆମେ ସାନ ଥିଲା ବେଳେ ଆଜ୍ଞା ଏଇଗୁଡ଼ାରେ ସବୁ ଆମେ ନଦୀରେ ଆସି ଏଇଟା ସବୁ ପଡ଼ିଆ ଥିଲା ଯେଉଁ ଚାଷ ହେଉଥିଲା ଏଇଗୁଡ଼ା କିନ୍ତୁ ଏବେ କିଛି ବର୍ଷ ହେଲା ନଦୀର ଗତିପଥ ପରିବର୍ତ୍ତନ କରିକି ବର୍ତ୍ତମାନ ଗାଁ ମୁହାଁ ହେଲାଣି ଆଜ୍ଞା ଏମିତି ତ ଆମେ ବହୁତ ଥର କହିଲୁଣି ତ ତଥାପି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରକୁ ଅନୁରୋଧ କରୁଛୁ ଯଦି ଏଇ ସାଇଡ଼୍ରେ ଗୋଟେ ପଥର ବନ୍ଧ ବାନ୍ଧି ଦିଆଯାଆନ୍ତା ତାହେଲେ ଆମ ଗାଁଟା ପଞ୍ଚାୟତ କିଛି ନହେଲେ ପିଲା ଛୁଆମାନେ ଭବିଷ୍ୟତକୁ ଭଲରେ ରହିପାରନ୍ତେ ସେମାନେ ବହୁତ ପାଣି ହେଉଛି ଯାହାଫଳରେ କି ନଦୀର ସାଇଡ଼୍ କାନ୍ଥ ଖସିକି ଆମର ଚାଷ ଜମି ନଷ୍ଟ ହୋଇଗଲାଣି ଚାଷ ଜମି ମିନିମମ 100 ଏକର ଉପରେ ଗାଁ ପ୍ରତି ପାଣି ମାଡ଼ି ଯାଉଛି ଗାଁର ଘର ଦର ଭାଙ୍ଗି ଯାଉଛି ଅନ୍ୟପଟେ ଏନେଇ ଜଳସେଚନ ବିଭାଗ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଡିଓ ଯେଉଁମାନେ କରୁଛନ୍ତି ଇରିଗେସନ ଡିପାର୍ଟମେଣ୍ଟ ସେ ସବୁ କାମ କରୁଛନ୍ତି ଆମର ତ ନାହିଁ ସେମିତି କିଛି ଆଳି ବନ୍ଧ ପାଇଁ ନାହିଁ ପ୍ରୋଭିଜନ କିଛି ଗଙ୍ଗାହାର ନଦୀ ପାଲଟିଛି ଦୁଃଖ ଦିନକୁ ଦିନ କୂଳ ଲଙ୍ଘୁଥିବାରୁ ନଦୀ କୁଳିଆ ଗ୍ରାମବାସୀ ଭୟଭୀତ ତୁରନ୍ତ ପଦକ୍ଷେପ ନିଆ ନଗଲେ ଅନ୍ୟ ଗାଁଗୁଡ଼ିକ ମଧ୍ୟ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।